ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରିକି ଏଇଠି ମୋ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଇଥିଲି ଆଉ ସେଠି କ'ଣ କ'ଣ ଦେଖିଲି। ଏଇଟା ହେଉଛି ଆମ ଭଦ୍ରକର ନେହେରୁ ଷ୍ଟାଡ଼ିୟମ୍। ଏଇଟା ଦେଖିପାରୁଛନ୍ତି ଷ୍ଟେଜ୍, ବହୁତ ବଡ଼ ଆକାରର ହେଇଥିଲା ମେଳାଟା। ଆଉ ହେଉଛି ମେଳାର ନାଁ ହେଉଛି ଭଦ୍ରାଣୀ 2023। ଆପଣ ଦିନ ଟାଇମ୍ ଯାଇଥିବାରୁ ବହୁତ କମ୍ ଲୋକମାନେ ଥିଲେ, ବାକି ରାତି ବେଳେ ବହୁତ ସାରା ଲୋକ ଥାଆନ୍ତି। ଷ୍ଟଲ୍ ବି ବହୁତ କମ୍ ଖୋଲା ହେଇଥିଲା, ଯେତିକି ଖୋଲା। ଏଇଠି ବହୁତ ଭଲ ଭଲ ଚୁଡ଼ି ଥିଲା ଆଉ ବହୁତ ଭଲ ଭଲ ଇୟରିଙ୍ଗସ୍ ବି ଥିଲା। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା ଏଇ ଷ୍ଟଲ୍ଟା, ବାକି ରେଟ୍ ଠିକ୍ ଠାକ୍ ଥିଲା। ତାପରେ ଆମେ ଆଉ ଗୋଟେ ଷ୍ଟଲ୍କୁ ଗଲୁ। ଏଇଠି କେବଳ କେବଳ ଆମର ନେକ୍ ପିସ୍ ହିଁ ବିକ୍ରି ହେଉଥିଲା। ନେକ୍ ପିସ୍ 200ରୁ, 180ରୁ ଷ୍ଟାର୍ଟ ଥିଲା। ବହୁତ ବହୁତ ସାରା ଷ୍ଟଲ୍ ମୁଁ ବୁଲିଛି, କିନ୍ତୁ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଭୁଲି ଯାଇଥିଲି। ଚିଡ଼ଚିଡ଼ ବି ଲାଗୁଥିଲା, ଏତେ ବଡ଼ ଷ୍ଟାଡ଼ିୟମ୍ ପୁରା ମାନେ ଚାଲି ଚାଲିକିନା ବୋଲି ବହୁତ ସାରା ଚିଡ଼ା ଲାଗୁଥିଲା। ମାନେ ଯଦି କେହି ସାଙ୍ଗ ଥିବେ ତ ଠିକ୍ ଅଛି, ଯଦି ଏକଲା ଯାଇଥିବ ତ ପୁରା ବୋରିଂ ବୋରିଂ ଫିଲ୍ ହେବ। ଲାଇକ୍ ତାପରେ ଏଇସବୁ ଷ୍ଟଲ୍ ଗୁଡ଼ାକ ଆମେ ଦେଖୁଥାଉ। କିଛି ବି କିଣାକିଣି କରିଥିଲୁ, ବାକି ମୁଁ ରେକର୍ଡ଼ିଂ କରିବା ପାଇଁ ଭୁଲି ବି ଯାଇଛି। ବୁଲାବୁଲି କରିକିନା ପୁରା ଭାବୁଥାଏ କେତେବେଳେ ଘରକୁ ଯିମି। ଘର ଖରା ବହୁତ ଜୋରସେ କାଟୁଥାଏ। କିଛିଟା ରିଲ୍ସ ବନେଇନି ମୁଁ ସେଇଠି, ଯେଉଁଠି ଯେଉଁ ଷ୍ଟେଜ୍ ଥିଲା ସେଠି କିଛି ସ୍ଲୋ ମୋର ରିଲ୍ସ ବନେଇନି। ତାପରେ ଘରକୁ ଫେରିଲି। ଘରକୁ ଫେରିଲା ପରେ ଦେଖିଲା ବେଳକୁ ମୋର ଆସିଯାଇଥିଲା ପାର୍ସଲ୍। ପାର୍ସଲ୍, ପାର୍ସଲ୍ ଖୁସି ସବୁଠାରୁ ନିଆରା। ତାପରେ ମୁଁ ରାତିର କିଛି ଫେସ୍ ପ୍ୟାକ୍ ମୋର ଲଗେଇକି ଶୋଇପଡ଼ିଲି। ସକାଳୁ ଉଠୁ ଉଠୁ ନାନୁ ଆସିକି ମୋ ପାଖରେ ପହଞ୍ଚିଗଲା। ନାନୁ ସହିତ ମୁଁ ବହୁତ ମସ୍ତି କରେ। ସକାଳୁ ସକାଳୁ ନାନୁ ଆଉ ମୁଁ ବହୁତ ସାରା ଖେଳୁ। ବହୁତ ଟାଇମ୍ ପର୍ଯ୍ୟନ୍ତ ନାନୁ ଆମ ସହିତ ଖେଳେ। ବଦମାସ କେତେ ନାନୁ, ନାନୁ ବହୁତ ବଦମାସ। ତାପରେ କିଛି ସମୟ ନାନୁ ସହିତ ଖେଳିକିନା ମୁଁ ମୋର, ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ଭାବୁଥିବେ ନାନୁ କିଏ। ନାନୁ ହେଉଛି ମୋ ଭାଇର ଝିଅ, ମାନେ ମୋ ଝିଅ। ଆକ୍ଚୁଆଲି ତା ନାଁ ନାନୁ ବି ନୁହେଁ, ତା ନାଁ ହେଉଛି ଡିମ୍ପଲ। ନୂଆ ନାଁ ତାର ଜେସି ସିମରନ୍। ମୁଁ ତାକୁ ନାନୁ ନାନୁ ବୋଲିକିନା ଡାକେ। ତାକୁ ଏଇ ଫେବୃଆରୀ 17କୁ ତାକୁ ୱାନ୍ ଇୟର୍ ହେଇଯିବ। କିନ୍ତୁ ଛୁଆଟା ପୁରା ମାନେ ବଦମାସ, ପୁରା ନମ୍ବର ୱାନ୍ ବଦମାସ। ମାନେ ବଦମାସି ମାନେ ଅଲଗା ଲେବୁଲ୍ର ବଦମାସି କରୁଛି, ଆମମାନଙ୍କୁ ପୁରା ତଙ୍ଗ କରିକି ରଖୁଛି। ସକାଳ ହେଇଯିବ ମାନେ ତା ପଛରେ ନିହାତି ଦୁଇ ତିନି ଜଣ ଲୋକ ରହିବା ଦରକାର। Thank you so much ନାନୁକୁ ମୋତେ ଏତେ ଟାଇମ୍ରୁ ଦେଖୁଥିବାରୁ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଆସିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଦୟାକରିକି ଆପଣମାନେ ବି ମୋତେ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you so much. ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା।